ଦର୍ଶକ ବନ୍ଧୁ, ମୁଁ ସହଦେବ ସ୍ୱାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖରାଦିନ ତ ଆରମ୍ଭ ହୋଇସାରିଲାଣି। ଆଉ ଏ ଖରାଦିନେ ପ୍ରମୁଖ ସମସ୍ୟା ହେଉଛି ଦେହରୁ ଝାଳ ବୋହିବା ଏବଂ ଏଥିରୁ ସୃଷ୍ଟି ଘିମିରି। ଆପଣଙ୍କୁ ଅସ୍ତବ୍ୟସ୍ତ କରି ପକାଇଥାଏ ଏହି ଘିମିରି। ତ ଆସନ୍ତୁ, ଆଜି ଏମିତି କିଛି ଘରୋଇ ଉପଚାର ମାଧ୍ୟମରେ ସେ ଘିମିରିକୁ କିପରି ଆମେ ଦୂର କରିପାରିବା, ସେ ବିଷୟରେ ଜାଣିବା। ନିମପତ୍ରକୁ ପାଣିରେ ବାଟି ଦେହରେ ଲଗାଇଲେ ଘିମିରିରୁ ମୁକ୍ତି ମିଳିଥାଏ ଏବଂ ଦେହକୁ ଆରାମ ଲାଗିଥାଏ। ଶୁଖିଲା ଚନ୍ଦନ ଗୁଣ୍ଡରେ ଗୋଲାପ ଜଳ ମିଶାଇ ଦେହରେ ଲଗାଇଲେ ଅଧିକ ଝାଳ ବୋହିବା ବନ୍ଦ ହୁଏ ଏବଂ ଘିମିରି ହୁଏ ନାହିଁ। ଦେହରେ ଚନ୍ଦନ ପାଣି ଲଗାଇଲେ ବହୁତ ଆରାମ ମିଳିଥାଏ। ହିଡ଼ିମିଚା ଶାଗ ରସ ଯଦି ଆମେ ଦେହରେ ମାଲିସ କରିବା, ତେବେ ମଧ୍ୟ ଘିମିରି ଭଲ ହୋଇଥାଏ। ରନ୍ଧା ନଡ଼ିଆ ତେଲ ମଧ୍ୟ ଆପଣ ବ୍ୟବହାର କରିପାରିବେ କିମ୍ବା ତେଲରେ କିଛି ପାଣି ମିଶାଇ ଯଦି ଆମେ ଦେହରେ ଲଗାଇବା, ତେବେ ଘିମିରି ହୁଏ ନାହିଁ। ତେଜପତ୍ର ବତୁରାଇ ବାଟି ଦେହରେ ଲଗାଇ ଗାଧୋଇଲେ ଘିମିରି ଭଲ ହୁଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ସହଜ ଉପାୟ ଘିମିରିକୁ ଦୂର କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।